କେବଳ ତାରିଖ ଉପରେ ତାରିଖ ଦେଇ ଚାଲିଛନ୍ତି, କିନ୍ତୁ ପ୍ରକୃତ ଦୋଷୀ ଯିଏ ନିର୍ଭୟା ଦୋଷୀ ରହିଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ଫାଶୀ ଦେଇପାରିନାହାନ୍ତି। କିନ୍ତୁ ଆଜି ବି ଭୁଲି ପାରିନାହାନ୍ତି ନିର୍ଭୟାଙ୍କ ମା ସେ 8 ବର୍ଷ ତଳର କଥା। ଆଜି ବି ମନେ ପଡ଼ିଯାଉଛି ତାଙ୍କ ଝିଅର ସେଇ ଆଖିରୁ ବହୁଥିବା ଲୁହ ନୁହେଁ ବରଂ ଲହୁ କହିଯାଇଥିବା କିଛି ପଦ କଥା। ଡିସେମ୍ବର 16 ତାରିଖ ଘଟିଲା ଦୁର୍ଘଟଣା। ସେଇଦିନ ହିଁ ବାହାରି ଯାଇଥିଲେ ନିର୍ଭୟାଙ୍କ ମା ହସ୍ପିଟାଲରୁ, ଏକାଥରେ ଆସିଥିଲେ ଡିସେମ୍ବର 30 ତାରିଖ ଦିନ, ଯାହାକି 15-16 ଦିନ ସେ ସେଇଠାରେ ହିଁ ଥିଲେ ଦିଲ୍ଲୀ ହସ୍ପିଟାଲ। ତାପରେ ସିଙ୍ଗାପୁରରୁ ମୃତଦେହ ଫେରିଥିଲା ଘରକୁ। ହସ୍ପିଟାଲର ଥିଲା ସମୟରେ 3-4 ଦିନ ପର୍ଯ୍ୟନ୍ତ ହୋସ୍ ଆସିନଥିଲା ଜ୍ୟୋତିଷୀଙ୍କର ବା ନିର୍ଭୟାଙ୍କର ସେନ୍ସ ବି ଆସିନଥିଲା। ଯେତେବେଳେ ସେନ୍ସ ଆସିଥିଲା ସେତେବେଳେ ତାଙ୍କ ମାଆଙ୍କୁ ସେ କହିଥିଲେ, ମା ମୁଁ ବଞ୍ଚିବାକୁ ଚାହେଁ, ତୁମ ପାଇଁ, ବାପାଙ୍କ ପାଇଁ ଆଉ ମୋ ଭାଇ ପାଇଁ ମୁଁ ବଞ୍ଚିବାକୁ ଚାହେଁ, ମୋତେ ବଞ୍ଚାଅ ମା, ବହୁତ ରିକ୍ୱେଷ୍ଟ କରିଥିଲେ। ଆଉ ଏମିତି ଅବସ୍ଥା ଥିଲା ଯେ ସେ କଥା କହିବା ହାରିଲେ ବି ମଧ୍ୟ ନଥିଲେ, ସବୁ କିଛି ତାଙ୍କର ସରିଯାଇଥିଲା। ଦୋଷୀମାନେ ତାଙ୍କର ଏମିତି ହାଲ କରିଥିଲେ ଯେ ମାନେ ଅବସ୍ଥାରେ ସେ ନଥିଲେ କହି ବି ହେବନି। ତାଙ୍କର ଏମିତି ଗୁପ୍ତ ଅଙ୍ଗକୁ ସେମାନେ ବାହାର ବି କରିକି ଫୋପାଡ଼ି ଦେଇଥିଲେ। ପ୍ରତ୍ୟେକ ଜାଗା ତାଙ୍କର ମାନେ ବ୍ଲଡ଼ ବହୁଥିଲା, ବ୍ଲଡ଼ ମାନେ ଆସେପ୍ଟ କରିପାରୁନଥିଲା ତାଙ୍କ ବଡ଼ି, ଯାହା ବ୍ଲଡ଼ ନଷ୍ଟ ହୋଇଯାଇଥିଲା। ବ୍ଲଡ଼ ଦେଲା ଫଳରେ ବ୍ଲଡ଼ ତାଙ୍କ ଦେହକୁ ଯାଉନଥିଲା। ଏହି ପରିସ୍ଥିତିରେ କେମିତି ତାଙ୍କ ମାଆଙ୍କ ସହିତ ସେ କଥା ହୋଇଥିଲା ଆଉ ତାଙ୍କ ମାଆ କେମିତି ଧୈର୍ଯ୍ୟ ଧରି ତାଙ୍କ ଝିଅକୁ ଦେଖୁଥିଲେ ତାହା କେବଳ ଗୋଟିଏ ମାଆ ହିଁ କହିପାରିବ। ମାଆର ହୃଦୟ ଜାଣିଛି ତା ଝିଅ କେତେ କଷ୍ଟ ପାଇଛି। ମାନେ ପ୍ରତ୍ୟେକ ଦିନ ଆଖିରେ କୌଣସି ନଥିଲା, ମାନେ ଆଖିରୁ କେବଳ ଲୁହ ମାନେ ରକ୍ତ ହିଁ ଝରୁଥିଲା, ଦେହ ସାରା ସବୁ କିଛି ମାନେ କପଡ଼ା ତ ନଥିଲା, କେବଳ ସେଲାଇନ୍ ମାନେ ଦ୍ୱାରା ସବୁ କିଛି ଆବୃତ ଥିଲା। ଡାକ୍ତରମାନେ ବହୁତ ମନା କରୁଥିଲେ, କେବେ ବି ଦେଖା କରିବା ପାଇଁ ବି ଦେଉନଥିଲେ ତାଙ୍କୁ। ବହୁତ କଷ୍ଟରେ ଗୋଟେ ଦୁଇ ମିନିଟ୍ ପାଇଁ ସେ କଥାବାର୍ତ୍ତା କରୁଥିଲେ। ସେତିକି ସମୟରେ କେବଳ ନିର୍ଭୟା କହୁଥିଲେ କି ମାଆ ତାଙ୍କୁ କେବେ ବି ତୁମେ ଛାଡ଼ିବନି, ମୋତେ ନ୍ୟାୟ ଦେବ, ସେମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲେଇବ। ତାଙ୍କ ମାଆ ବି କଥା ଦେଇଥିଲେ ଜ୍ୟୋତିଷୀଙ୍କୁ, ମୁଁ ତୋତେ ନ୍ୟାୟ ଦେଇକରି ବି ମୁଁ ତୋତେ ବଞ୍ଚେଇବି ମଧ୍ୟ। କିନ୍ତୁ ଗୋଟିଏ କଥା କରିଥିଲେ, ସେ ବଞ୍ଚେଇ ପାରିନାହାନ୍ତି କି 8 ବର୍ଷ ଭିତରେ ସେମାନଙ୍କୁ ଫାଶୀ ମଧ୍ୟ ଦେଇପାରିନାହାନ୍ତି। ଝିଅକୁ ତ ହରେଇଛନ୍ତି କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି ସେମାନଙ୍କୁ ଫାଶୀ ଦେବେ। ଆଶା କରୁଛେ ବି ଆମେମାନେ ନିଶ୍ଚିତ ଏଇ 4 ଦୋଷୀଙ୍କୁ ଫାଶୀ ମିଳିବ। କିନ୍ତୁ ଯେଉଁ ନିର୍ଭୟା ଦୋଷୀଙ୍କ ଓକିଲ ଯିଏ ରହିଛନ୍ତି APCଙ୍କ କଥାରେ ସେ ବହୁତ ବିବ୍ରତ ହୋଇପଡ଼ିଛନ୍ତି। APCଙ୍କ କହିଛନ୍ତି ଯେ ତାଙ୍କର ଇଜ୍ଜତ ଥିଲା ଯେ କେଉଁଠି ଇଜ୍ଜତ ଗଲା, ତ ଏମିତି କଥା କୌଣସି ମା ଜଣେ ସହିପାରିବ ନାହିଁ। ନିଶ୍ଚିତ ଭାବରେ ସିଏ ଦୁବାରା କହିଛନ୍ତି ଯେ APCଙ୍କର ଯଦି ଝିଅ ହୋଇଥାନ୍ତା ସିଏ କ'ଣ ଏମିତି କଥା କହିଥାନ୍ତେ, ତ ଏମିତି କିଛି କୁହଭରା କଥା କହିଛନ୍ତି। ଆଉ ସେଦିନ ରାତ୍ରି କଥା ସେମାନେ ମନେ ପକାଇ ବହୁତ କାନ୍ଦିଛନ୍ତି। କାନ୍ଦିବାର ମୁଖ୍ୟ କାରଣ ହେଲା ଜ୍ୟୋତିଷୀ ତ ହରାଇଲେ, ତାଙ୍କ ଝିଅକୁ ତ ହରାଇଲେ, କିନ୍ତୁ ତାଙ୍କ ଝିଅକୁ ନ୍ୟାୟ ଦେଇପାରିଲେନି। ସେଥିପାଇଁ ସେ ବହୁତ ମାନେ କଷ୍ଟରେ ଅଛନ୍ତି। ଯେଉଁଦିନ ନ୍ୟାୟ ଦେଇପାରିବେ ସେହିଦିନ ହିଁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ସମସ୍ତେ ବି ଚାହୁଁଛନ୍ତି ସେଇଆ, ସାରା ଭାରତବର୍ଷ ବି ଚାହୁଁଛି ସେଇଆ, କେଉଁଦିନ ଏ ରାକ୍ଷସମାନଙ୍କୁ ମିଳିବ ଦଣ୍ଡ ବା ଫାଶୀ, ସେହିଦିନ ଭାରତବର୍ଷରେ ଲିପ୍ତ ହେବ ଏମିତି କିଛି ଘଟଣା। ହାଇଦ୍ରାବାଦ କେସ୍ରେ ଆପଣ ଦେଖିଥିବେ 3-4 ଦିନରେ ହାଇଦ୍ରାବାଦ ପୋଲିସ ଏନକାଉଣ୍ଟର କରିଦେଲେ ଆଉ ସେମାନଙ୍କୁ ଉଡ଼େଇଦେଲେ, ଯାହା ବି ସେ ଡକ୍ଟରଙ୍କ ସହିତ ଘଟିଥିଲା। କିନ୍ତୁ 8 ବର୍ଷ ବିତି ଯାଇଥିଲେ ବି ଏଠି ସମ୍ବିଧାନ କି ସୁପ୍ରିମକୋର୍ଟ କି ହାଇକୋର୍ଟ କି ଦିଲ୍ଲୀ ହାଇକୋର୍ଟ ପଟିଆଲା ହାଉସ କୋର୍ଟ ସରକାର ସବୁକିଛି ହାତ ବାନ୍ଧି ଦେଇଛନ୍ତି, ଚୁପ୍ ରହିଯାଇଛନ୍ତି, ନ୍ୟାୟ ମିଳିପାରିନି। ଦେଖାଯାଉ କେବେ ନ୍ୟାୟ ମିଳୁଛି, ଯେଉଁଟା March 20ରେ ଅଛି ତ ସେଇଟା ଘୁଞ୍ଚୁଛି କି ହେଉଛି ସେଇଟା ସମୟ କହିବ। ଆଉ ଯଦି ବି ତାଙ୍କୁ ମିଳେ ନିର୍ଭୟଙ୍କ ମାଆଙ୍କୁ ନିଶ୍ଚିତ ଭାବରେ ଶାନ୍ତି ମିଳିବ ଆଉ ନିର୍ଭୟଙ୍କୁ ମଧ୍ୟ ସ୍ପେଶାଲି। ତ ଆଶା କରୁଛି ଫ୍ରେଣ୍ଡସ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।